ଏବେ ତ ଖରା ଦିନ ଆସିଗଲା। ଖରା ଦିନେ ଆମ୍ବ ତ ବହୁତ ମିଳେ। ଆମ୍ବ ଖଟା କାହାକୁ ବା ପସନ୍ଦ ନୁହଁ। ଚାଲନ୍ତୁ ଆଜି ଆମେ ଗୋଟେ ଆମ୍ବ ଖଟା ବନେଇବା। এই ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଆମ୍ବ ନେଇଛି। ଆମ୍ବକୁ ଏମିତି କ୍ୟୁବ୍ ସାଇଜରେ କାଟି ନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଗୁଡ଼ ନେଇଛି, କିଛି ପଞ୍ଚ ଫୁଟଣ ନେଇଛି। ବାସ୍ ଏଇ ଜିନିଷରେ ହିଁ ଆମେ ଆମ୍ବ ଖଟାଟି ବନେଇବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲେ ଯେଉଁ ଫୁଟଣଟା ଆମେ ନେଇଥିଲେ କିଛି ଫୁଟଣ ଦେଇଦେବା। ଫୁଟଣକୁ ଟିକେ ଭାଜି ନେବା। ବେଶୀ ଭାଜିବାନି ଫୁଟଣକୁ, ବେଶୀ ଭାଜିଲେ ପିତା ଲାଗିବ। ଅଳ୍ପ ଭାଜିବା। ଟିକେ ଖାଲି କଲର୍ ଚେଞ୍ଜ ହେଇଗଲେ ଆମେ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ କିଛି ତେଲ ଦେଇଦେବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ଆଉ ଟିକେ ଫୁଟଣ ଦେଇଦେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ କାଟି ରଖିଥିବା ଆମ୍ବ ଦେଇଦେବା। ଆମ୍ବକୁ ଆମେ କିଛି ସମୟ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆଉ କିଛି ସମୟ এই ଆମ୍ବକୁ ଆମେ ଭାଜି ନେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମଝିରେ ମଝିରେ ଟିକେ ଏମିତି ଘୋଡ଼େଇକିରି ଆମେ ଆମ୍ବଟାକୁ ଭାଜିବା। ଘୋଡ଼େଇବା ଦ୍ୱାରା ଆମ୍ବ ଟିକେ ସିଝିଯିବ। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା, ନହେଲେ ଲାଗିଯିବ। ଏଠି ଆମର ଆମ୍ବଟା ବି ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଏଥିରେ ଗୁଡ଼ ଦେବା। ମୁଁ ଏଠି ଗୁଡ଼ ଦେଉଛି। ଏଠି ଚିନି ଦେଲେ ବି ଚଳିବ। ନିଜର ଟେଷ୍ଟ ଅନୁସାରେ ଆପଣ ଦେବେ ଗୁଡ଼ କିମ୍ବା ଚିନି। ମିଠା ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଗୁଡ଼, ଚିନି ଆପଣ ଦେଇପାରିବେ। ଯଦି ବେଶୀ ଖଟା ଆମ୍ବ ହେଇଥିବ ତାହେଲେ ଟିକେ ଅଧିକ ମିଠା ଦେବେ। এই ଗୁଡ଼ ଦେଲା ପରେ ଆମେ କିଛି ସମୟ এই ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଦେବା। ମେଲ୍ଟ ହେବା ସହିତ ଗୁଡ଼ର ବାସ୍ନାଟା ବି ଏଥିରେ ପଳେଇବ। ଏଠି ମୁଁ ଟିକେ ଲଙ୍କା ପାଉଡ଼ର ଦେଉଛି। এই ଲଙ୍କା ପାଉଡ଼ରଟା ମୁଁ କାଶ୍ମୀର ଲଙ୍କା ପାଉଡ଼ର ଦେଉଛି। ଏଠି ଦେଖିପାରୁଥିବେ ଆମର ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ଟିକେ ଗୋଳାଗୋଳି କରିଦେବା। ଏବେ ୟାକୁ କଭର କରି ଆମ୍ବଟାକୁ ସିଝିବା ପାଇଁ ଛାଡ଼ିବା। ଏଠି ଦେଖିପାରୁଥିବେ ଆମ ଆମ୍ବଟା ସିଝିଗଲାଣି। ଏମିତି ଗୋଟେ ସ୍ପାଚୁଲା ବା ଖରିକା ସାହାଯ୍ୟରେ ଏ ଆମ୍ବଟାକୁ ଟିକେ ଦାବି ଦେବା। ଏଇଠି ମୁଁ ଅଧା ଚାମଚ କଳା ଲୁଣ ଦେଉଛି। କଳା ଲୁଣ ଦେବା ଦ୍ୱାରା ଖଟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏମିତି ଆମ୍ବ ଖଟା ବନେଇକିରି ଫ୍ରିଜରେ ରଖି ଆମେ ଏହାକୁ 15 ଦିନ ପର୍ଯ୍ୟନ୍ତ ବି ଖାଇପାରିବା। ଏଇଟା ଅରୁଆ ଭାତ, ଉଷୁନା ଭାତ ସବୁଥିରେ ଏଇଟା ଭଲ ଲାଗିଥାଏ। ଏବେ ଆମେ ଏଇ ଯେଉଁ ଫୁଟଣଟାକୁ ଭାଜିକି ରଖିଥିଲେ ସେ ଫୁଟଣଟାକୁ ଆମେ ଟିକେ ଚୁରିକିରି ଏଇ ଉପରେ ଦେଇଦେବା। এই ଫୁଟଣଟା ନିଶ୍ଚିନ୍ତ ଦେବେ। এই ଫୁଟଣଟା ଦେବା ଦ୍ୱାରା এই ଆମ୍ବ ଖଟାଟା ବହୁତ ଭଲ ଲାଗିଥାଏ। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଅଫ୍ କରିନେବା। ଏଇଠି ଆମ ଆମ୍ବ ଖଟାଟି ବନିକିରି ରେଡ଼ି ହେଇଯାଇଛି। ୟାକୁ ଗରମ ହେଉ ବା ଥଣ୍ଡା ହେଉ ଯେମିତି ବି ୟାକୁ ସର୍ଭ କରିପାରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।